Hello children, ମୁଁ ସରିତା ଦାସ ଫ୍ରମ୍ ଡିପୋଲ ସ୍କୁଲ। ଚିଲଡ୍ରେନ୍, ମୁଁ ସିକ୍ସଥ କ୍ଲାସ୍ର ଦ୍ୱିତୀୟ ଚାପ୍ଟରଟି ବୃକ୍ଷଲତା ଆମର ବନ୍ଧୁର ପ୍ରଥମ ଭାଗରେ ଚରକଙ୍କ ବିଷୟରେ ପଢ଼େଇଥିଲି। ଦ୍ୱିତୀୟ ଭାଗଟିରେ ଉଦ୍ଭିଦ ଆମକୁ କ'ଣ କ'ଣ କିପରି ଭାବେ ପ୍ରଦାନ କରିଥାଏ ଆଉ ଉଦ୍ଭିଦର ଆମେରିକାର ବୈଜ୍ଞାନିକମାନେ କିପରି ସେ ଉଦ୍ଭିଦର ପ୍ରଦତ୍ତ ଉପକାରକୁ କେତେ ଟଙ୍କାରେ କଳ୍ପନା କରିଛନ୍ତି, ତାହା ହେଉଛି ଆମର ଏକ ବୃକ୍ଷ ତାର ସାରା ଜୀବନ ମଧ୍ୟରେ ପ୍ରାୟ 17.5 ଲକ୍ଷ ଟଙ୍କାର ସାହାଯ୍ୟ ପ୍ରଦାନ କରିଥାଏ। ବର୍ତ୍ତମାନ ଭିଡ଼ିଓଟି ମୁଁ ତୃତୀୟ ଭାଗ ଭିଡ଼ିଓଟି ବୃକ୍ଷଲତା ଆଉ ଆମକୁ କେଉଁ ପ୍ରକାର ସାହାଯ୍ୟ କରିଥାଏ, ସେ ବିଷୟରେ ପଢ଼େଇବି। ଚାଲ ଆରମ୍ଭ କରିବା। ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ଆକ୍ଚୁଆଲି ଆମର ବର୍ଷା ହେବାର ମୁଖ୍ୟ କାରଣ ହେଉଛି ବୃକ୍ଷଲତା। ଆଗକାଳେ ଲୋକମାନେ, ଆଗକାଳେ କାହିଁକି ବେଶୀ ଅରଣ୍ୟ ଜଙ୍ଗଲ ଦେଖାଯାଉଥିଲା? କାରଣ ଘଞ୍ଚ ଜଙ୍ଗଲରୁ ବର୍ଷା କିପରି ହୁଏ? ପ୍ରଥମେ କହିଲ ଦେଖି, ବର୍ଷା କିପରି ହୁଏ? ଉଦ୍ଭିଦ କ'ଣ କରେ? ନିଜ ଚେର ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଜଳ ସଂଗ୍ରହ କରେ ଓ ଖାଦ୍ୟ ପ୍ରସ୍ତୁତି ସରିଲା, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସୂର୍ଯ୍ୟର କିରଣ ଆଉ ଉତ୍ତାପ ଆଣି ଓ ମାଟିରୁ ଜଳ ସଂଗ୍ରହ କରି କ'ଣ କରେ? ଖାଦ୍ୟ ପ୍ରସ୍ତୁତ କରେ। ତା'ର ବିଭିନ୍ନ ଅଙ୍ଗ, ଶରୀରର ବିଭିନ୍ନ ପାର୍ଟକୁ ପଠାଇଥାଏ। ଯେଉଁ ବଳକା ଜଳ ରହିଯାଏ, ସେ କ'ଣ କରେ? ତାହାକୁ ସେ ମାନେ ଆକାଶକୁ ସ୍ପିଞ୍ଚ କରିଦିଏ। ଆକାଶକୁ ସିଏ କ'ଣ କରେ? ଜଳକଣା ମାଧ୍ୟମରେ ସେ ଆକାଶକୁ ଛାଡ଼ି ଦେଇଥାଏ। ସେଇ ଜଳ ଏକ ସଂଗୃହୀତ ହୋଇ କ'ଣ କରନ୍ତି? ମେଘ ସୃଷ୍ଟି କରନ୍ତି। ଓ ସେ ମେଘ ଯେତେବେଳେ ଥଣ୍ଡା ପବନ, ସେଥିରେ ଧୂଳିକଣାରେ ଧୂଳିକଣା ଆଉ ଜଳକଣା ମିଶି ମେଘ ସୃଷ୍ଟି ହୁଏ। ଆଉ ସେ ମେଘ କ'ଣ ହୁଏ? ଆକାଶରେ ମେଘ ଯେତେବେଳେ କଳା ବାଦଲରେ ପରିଣତ ହୁଏ, ତାହା ଜଳ ଆକାରରେ ପୁଣି ପୃଥିବୀ ପୃଷ୍ଠକୁ ଫେରିଆସେ। ତାହାକୁ ଆମେ ବର୍ଷା ବୋଲି କହିବା। ମାତ୍ର ଏବେ ଅରଣ୍ୟ ସମ୍ପଦ ହ୍ରାସ ପାଉଥିବାରୁ ବୃଷ୍ଟିପାତରେ ଅନେକ ଅନିୟମିତତା ଦେଖାଯାଉଛି। ପ୍ରକୃତରେ ଚିଲଡ୍ରେନ୍, ଏବେ ବର୍ତ୍ତମାନ କ'ଣ ପାଇଁ ଅନିୟମିତ, ମାନେ ବର୍ଷା କମି କମି ଯାଉଛି? କାରଣ ଆମର ଜଙ୍ଗଲ ସଂଖ୍ୟା କମି କମି ଗଲାଣି। ଗଛ ସଂଖ୍ୟା କମି କମି ଯିବା ଯୋଗୁଁ କ'ଣ ହେଇଛି? ଆମର ବର୍ଷା ପରିମାଣ ମଧ୍ୟ କମି କମି ଯାଉଛି। ଏହି ଅନିୟମିତ ଅନିୟମିତ ବର୍ଷା ପୃଥିବୀର ବହୁ ଦେଶରେ ବହୁ ଦୁର୍ଗତିର କାରଣ ବୋଲି ବିବେଚିତ ହୋଇଛି। ଆଜି ଆମ ଦେଶ କାହିଁକି, ଆମେ ଦେଶ କ'ଣ, ଆମ ପୃଥିବୀ ଆଜି କାହିଁକି ଏତେ ତାପମାତ୍ରା ବଢ଼ିଯାଉଛି? କାରଣ ଆମ ପରିବେଶକୁ ସୁରକ୍ଷିତ ରଖିବାର ମୁଖ୍ୟ କାମ ବୃକ୍ଷ କରିଥାଏ। ଯେଉଁ ବୃକ୍ଷ ଯୋଗୁଁ ଆମେ ମାଟି ସୁରକ୍ଷିତ ହୁଏ, ଆମର ଅମ୍ଳଜାନ ମିଳିଥାଏ, ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ହ୍ରାସ ହୁଏ, ଓଜନ ରନ୍ଧ୍ରରେ ଓଜନ ଓଜନର ତାପ ମାନେ ଓଜନରେ ବର୍ତ୍ତମାନ ଯେହେତୁ ବାୟୁମଣ୍ଡଳରେ ତାପମାତ୍ରା ବଢ଼ି ବଢ଼ି ଯାଉଛି, ଓଜନ ରନ୍ଧ୍ରରେ ଏବେ ଓଜନରେ ମଧ୍ୟ ସ୍ତରରେ ମଧ୍ୟ ରନ୍ଧ୍ର ଦେଖାଗଲାଣି। ଆଉ କ'ଣ ହେଇଛି? ଗଛଲତା କମିବା ଯୋଗୁଁ ଚାରିଆଡ଼େ ମରୁଡ଼ି ବଢ଼ି ଚାଲିଛି। ବର୍ଷାର ତାପ ବର୍ଷାର ମାତ୍ରା କମି କମି ଯାଉଛି, ଯଦ୍ୱାରା କି ଆମର ଏତେ ଗ୍ଲୋବାଲ୍ ୱାର୍ମିଂ, ଯେଉଁଟାକି ଆମର ତାପମାତ୍ରା ବୃଦ୍ଧି ହେବାକୁ ଲାଗିଛି। ଆଉ ଯଦ୍ୱାରା କି ତାପମାତ୍ରା ବୃଦ୍ଧି ହେବା ଯୋଗୁଁ ହିମାଳୟ ଓ ବରଫ ମେରୁ ଅଞ୍ଚଳରେ କ'ଣ ବରଫ ତରଳିକରି ସମୁଦ୍ରର ପତନ ବଢ଼ିବାରେ ଲାଗିଛି। ହେଲା, ତେଣୁକରି ଆଜି ପୃଥିବୀ ଦୁର୍ଗତିର କାରଣୀ ଘଟିଛି। ପୃଥିବୀ ଦିନେ ନା ଦିନେ ଯେତେବେଳେ ପୃଥିବୀ ଆଜି କାହିଁକି ଦୁର୍ଗତି ବୁଝିପାରୁଥିବ, ଯେହେତୁ ଗଛ ସଂଖ୍ୟା କମି କମି ଯାଉଛି। ହେଲା, ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲାର ବାରମ୍ବାର ଅନାବୃଷ୍ଟି ଓ ଦୁର୍ଭିକ୍ଷ ଘଟୁଛି। ଆମ ରାଜ୍ୟ ଯେହେତୁ କଳାହାଣ୍ଡି, ଆମ ରାଜ୍ୟର ଓଡ଼ିଶାରେ କଳାହାଣ୍ଡି ଆମର ଏକ ପଶ୍ଚିମାଞ୍ଚଳ, ପଶ୍ଚିମରେ ଥିବା ଯୋଗୁଁ ଆମର ଯେଉଁ ୱାଟର ଭେପ ମାନେ ସମୁଦ୍ର ପତନରୁ ସେ ବହୁତ ଦୂରରେ ରହୁଛି। ସମୁଦ୍ର ଠାରୁ ସେ ପଶ୍ଚିମ, ମାନେ ଓଡ଼ିଶାର ପଶ୍ଚିମ ଅଞ୍ଚଳରେ ସେ ଅବସ୍ଥିତ। ସମୁଦ୍ର ସବୁବେଳେ ପୂର୍ବାଞ୍ଚଳରେ। ଆମ ଯେହେତୁ ଆମେ ବ୍ରହ୍ମପୁରରେ ବସବାସ କରୁଛେ, ବ୍ରହ୍ମପୁରଟି ଆମର କ'ଣ ଗୋପାଳପୁର ପାଖରେ, ଆମେ ପୂର୍ବାଞ୍ଚଳରେ ବସବାସ କରୁଛେ। କିନ୍ତୁ କଳାହାଣ୍ଡିଟି କେଉଁଠି? ପଶ୍ଚିମାଞ୍ଚଳରେ। ଏଠିର ଜଳବାୟୁ ମାନେ ଏଠି ମାନେ ସମୁଦ୍ର ପତନ ଠାରୁ ଯେହେତୁ ବହୁତ ଦୂରରେ ଥିବା ଯୋଗୁଁ ସମୁଦ୍ର ଜଳ, ସମୁଦ୍ରରୁ ବାହାରୁଥିବା ମାନେ ପବନଟି ପଶ୍ଚିମାଞ୍ଚଳକୁ ପହଞ୍ଚିବାରେ ବହୁତ କ'ଣ ହେଉଛି? ବାଧା ପ୍ରାପ୍ତ ହେଉଛି, ଯଦ୍ୱାରା କି ସେଠି ଆମର କ'ଣ ବିଭିନ୍ନ ପ୍ରକାର ଅନାବୃଷ୍ଟି। ଅନାବୃଷ୍ଟି ମାନେ ବୃଷ୍ଟିର ତାପ ମାନେ ମାତ୍ରା ପୁରା କମ୍। ଆଉ କ'ଣ ହେଉଛି? ଦୁର୍ଭିକ୍ଷ। ତେଣୁକରି ଦୁର୍ଭିକ୍ଷ ଦେଖାଯାଉଛି। ଦୁର୍ଭିକ୍ଷ ମାନେ ଚିଲଡ୍ରେନ୍, ମୁଁ ତୁମକୁ କହିଦେଉଛି ପ୍ରଥମେ, ଯେଉଁ ଅଞ୍ଚଳରେ ସାଧାରଣ ଖାଇ ମାନେ ଫାର୍ମିଂ କରିବାରେ, ଯେଉଁଟାକି କୃଷି କାର୍ଯ୍ୟ ହେବା ପାଇଁ ମଧ୍ୟ ପାଣିର ଅଭାବ ଦେଖାଯାଏ, ଭଲ ଭାବରେ ଖାଦ୍ୟ ପଦାର୍ଥ ମାନେ ଖାଦ୍ୟ ପଦାର୍ଥ ଉତ୍ପାଦନ ହୁଏନି, ଜଳରେ ଜଳର ମାତ୍ରା କମ୍ କମିଯାଏ ଆଉ ମାଟି ଗୁଡ଼ିକ କ'ଣ ଫାଟିଯାଏ। ଯେଉଁ ସମୟରେ ବର୍ଷା ହେବା କଥା, ଠିକ୍ ପରିମାଣରେ ବର୍ଷା ହୁଏନି। ଯେଉଁ ସମୟରେ ଥଣ୍ଡା ହେବା କଥା, ଠିକ୍ ମାତ୍ରାରେ ଥଣ୍ଡା ହେବନି। ଆଉ କ'ଣ ହେବ? ଯେତେ ଅସୁବିଧା ହେଲେ ମାନେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ମାନେ ଉତ୍ପାଦନ କରିବାରେ ପ୍ରୋବ୍ଲେମ୍ ଦେଖାଯିବ, ତାହାକୁ ଦୁର୍ଭିକ୍ଷ କୁହାଯାଏ। ହେଲେ ଆମର ସାଧାରଣତଃ ଯେହେତୁ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ପଶ୍ଚିମ ଅଞ୍ଚଳରେ ଅଛି, ତେଣୁକରି ସମୁଦ୍ର ପତନ ଠାରୁ ବହୁତ ଦୂରରେ ଥିବା ଯୋଗୁଁ ସେଠି ବୃଷ୍ଟିପାତ ମଧ୍ୟ କମ୍ ହୋଇଥାଏ। ଅରଣ୍ୟ ସମ୍ପଦ ବିନାଶ ହିଁ ଏହାର ପ୍ରଧାନ କାରଣ। ଅରଣ୍ୟ ସମ୍ପଦର ବିନାଶ। ଆକ୍ଚୁଆଲି କ'ଣ ପାଇଁ ଏହି ଅନାବୃଷ୍ଟି ଓ ଦୁର୍ଭିକ୍ଷ ଦେଖାଯାଉଛି? ଯେହେତୁ ଅରଣ୍ୟ ଅଞ୍ଚଳ ଆମର ଗଛ ସଂଖ୍ୟା କମି କମି ଗଲାଣି। ଯଦି କଳାହାଣ୍ଡି ଅଞ୍ଚଳରେ ଯଦି ଘଞ୍ଚ ଜଙ୍ଗଲ ଥାନ୍ତା କିମ୍ବା ଅନା ମାନେ ବେଶୀ ସଂଖ୍ୟାରେ ତାପମାତ୍ରା ମାନେ ଗଛପତ୍ର ଥାନ୍ତା, ତାହେଲେ ସେଠି ଏହି ଅନାବୃଷ୍ଟି ଦେଖା ଦେଇନଥାନ୍ତା। ଠିକ୍ ଏହି କାରଣରୁ ହିଁ ପୃଥିବୀର ବିଭିନ୍ନ ସ୍ଥାନରେ ଅନାବୃଷ୍ଟି ହୋଇ ଦୁର୍ଭିକ୍ଷ ଦେଖାଯାଉଛି ଓ ସମଗ୍ର ମାନବ ଜାତି ଏଥିପାଇଁ ଆତଙ୍କିତ ହୋଇପଡ଼ିଛି। ଯେତେ ସଂଖ୍ୟାରେ ବୃକ୍ଷ କଟି କଟି ଯିବ, ଆମେ ସେତେ ପରିମାଣରେ ଅସୁବିଧା ସମ୍ମୁଖୀନ ହେଇ ହେଇଯିବା। ଯେତେ ପରିମାଣରେ ବୃକ୍ଷ କଟୁଛି, ସେତେ ପରିମାଣରେ କ'ଣ ବିଭିନ୍ନ ପ୍ରକାର ଅନାବୃଷ୍ଟି ଆଉ ଦୁର୍ଭିକ୍ଷ ଦେଖାଯାଉଛି। ତେଣୁକରି ଆଜି ସମଗ୍ର ମାନବ ଜାତି ଏଥିପାଇଁ ଆତଙ୍କିତ, ଆତଙ୍କିତ ମାନେ ଭୟଭୀତ ହୋଇଯାଇଛି। ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷ କ'ଣ କରିଥାଏ, ବୃକ୍ଷ କେମିତି ଆମକୁ କ'ଣ ଖାଦ୍ୟ ପଦାର୍ଥ ଦେଇଥାଏ, କେମିତି ତା ଦ୍ୱାରା ଆମେ ରେନ୍ ୱାଟର ପାଇଥାଉ, ଜଳ ପାଇଥାଉ, ସେ ବିଷୟରେ ଡିସ୍କସନ୍ କରିବା। ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଫଟୋସିନ୍ଥେସିସ୍, ତୁମେ ବୁଝିପାରୁଥିବ। ଖାଦ୍ୟ ତିଆରି କରିବା ପ୍ରୋସେସ୍କୁ ଆଲୋକ ସଂଶ୍ଳେଷଣ କୁହାଯାଏ, ଯେଉଁଠିକି ସୂର୍ଯ୍ୟର ତାପମା ସୂର୍ଯ୍ୟଙ୍କର କିରଣୀ ତାପ କିରଣ, ତାପମାତ୍ରା ଓ ମିନେରାଲ୍ସ ମାନେ ମାଟିରୁ ସେ ଜଳ ସଂଗ୍ରହିତ କରି କ'ଣ କରେ? ପତ୍ରରେ ତା'ର ଖାଦ୍ୟ ପ୍ରସ୍ତୁତ କରେ ଆଉ ଶରୀର ତା'ର ଶରୀରର ବିଭିନ୍ନ ପାର୍ଟକୁ ସେ ପଠାଇଥାଏ। ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁମଣ୍ଡଳରୁ କ'ଣ କରେ? ସେ ଅଙ୍ଗାରକାମ୍ଳ ନେଇଥାଏ। ଆଲୋକ ଖାଦ୍ୟ ପ୍ରସ୍ତୁତି ସମୟରେ ସେ ଆଉ କ'ଣ ନେଇଥାଏ? ଅଙ୍ଗାରକାମ୍ଳ ମଧ୍ୟ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନିଏ ଆଉ ଅମ୍ଳଜାନ ପ୍ରଦାନ କରିଥାଏ। କିନ୍ତୁ ମନୁଷ୍ୟ ଓ ପଶୁପକ୍ଷୀ କେବଳ ଅମ୍ଳଜାନ ହିଁ ଆବଶ୍ୟକ କରିଥାନ୍ତି। ବୃକ୍ଷ କ'ଣ କରେ? ଅମ୍ଳଜାନ ଅଙ୍ଗାରକାମ୍ଳ ନିଏ, ଅମ୍ଳଜାନ ଛାଡ଼େ। କିନ୍ତୁ ମାନବ ଓ ପ୍ରାଣୀ, ମନୁଷ୍ୟ ଓ ପ୍ରାଣୀ କ'ଣ କରନ୍ତି? ମାନେ ସମସ୍ତେ ପ୍ରାଣୀ ଜଗତ କ'ଣ କରନ୍ତି? ଅମ୍ଳଜାନ ନିଅନ୍ତି, ଅଙ୍ଗାରକାମ୍ଳ ଛାଡ଼ନ୍ତି। ଯଦି ବାୟୁମଣ୍ଡଳରେ ଯଦି ତାପମାତ୍ରା ଏ ସରି ବାୟୁମଣ୍ଡଳରେ ଯଦି ଗଛ ସଂଖ୍ୟା କମି କମି ଯାଏ, ଯଦି ଆମର ଜୀବମଣ୍ଡଳରେ ଗଛ ସଂଖ୍ୟା କମି କମି ଯିବା, ତାହେଲେ ଗଛଠୁ ଅଧିକ ଲୋକ ସଂଖ୍ୟା ଆଉ ପଶୁପକ୍ଷୀ ସଂଖ୍ୟା। ତେଣୁକରି ଗଛ ଯେତିକି ଅମ୍ଳଜାନ ଛାଡ଼ିବ, ତାହେଲେ ଆମକୁ ସେତିକି ପରିମାଣର ଅମ୍ଳଜାନ ଆମ ସମସ୍ତ ପ୍ରାଣୀ ଜଗତକୁ ମାନେ ନିଅଣ୍ଟ ହେବ। ତେଣୁକରି କ'ଣ ହେଇଛି? ଆମର ଆଜି ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଏପରି ଉଦ୍ଭିଦ ଜଗତ ଅମ୍ଳଜାନ ଯୋଗାଇ ଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାରେ ବିଶେଷ ସହାୟକ ହୋଇଥାଏ। ଏପରି ଉଦ୍ଭିଦ ଜଗତ ଅମ୍ଳ ଯୋଗ ଅମ୍ଳ ଯୋଗାଇ ଅମ୍ଳଜାନ ଯୋଗାଇ, ହେଲେ ଏଇ ଯେଉଁ ଉଦ୍ଭିଦ ଜଗତ କ'ଣ କରିଥାଏ? ଅମ୍ଳଜାନ ଯୋଗାଉଛି ଓ ଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାରେ ବିଶେଷ ସହାୟକ ହୋଇଥାଏ। ଏହି ଉଦ୍ଭିଦ କ'ଣ କରନ୍ତି? ଅମ୍ଳଜାନ ଦେଇକରି ଆମର ଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରିଥାଏ। ଦୂଷିତ ମିନ୍ସ ଖରାପ, ଯେଉଁ ପଲ୍ୟୁଟ୍ ହେଇଯାଇଥିବା ବାୟୁମଣ୍ଡଳଟିକୁ କ'ଣ ଶୁଦ୍ଧ କରିଥାଏ, ପ୍ୟୁରିଫାଇ କରିଥାଏ। ହେଲା, ଆଜିକାଲି ବହୁ କଳକାରଖାନାରେ ପ୍ରତିଷ୍ଠା, ରେଳ, ମୋଟର, ଟ୍ୟାକ୍ସି, ସ୍କୁଟର ପ୍ରଭୃତି ବହୁଳ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ପ୍ରଚୁର ଅଙ୍ଗାରକାମ୍ଳ ବାଷ୍ପ ମିଶିଥାଏ। ଆଚ୍ଛା, ଆମର ଏଇ ଯେଉଁ ଅଙ୍ଗାରକାମ୍ଳ ପରିମାଣ କାହିଁକି ବଢ଼ି ବଢ଼ି ଯାଉଛି? କାରଣ ଆଜିକାଲିର ବିଭିନ୍ନ ପ୍ରକାର ଯେଉଁ କଳକାରଖାନା ପ୍ରତିଷ୍ଠା ହେଇଛି, ରେଳ, ମୋଟର, ଟ୍ୟାକ୍ସି, ସ୍କୁଟର, ବିଭିନ୍ନ ପ୍ରକାର ଭେହିକଲ୍ ଆମେ ବ୍ୟବହାର କରୁଛେ। ତା ସହିତ ଆମେ ଘରେ ବ୍ୟବହାର କରୁଥିବା ଏସିରୁ ବାହାରୁଥିବା ଯେଉଁ ଗ୍ୟାସ୍, ମିଥେନ୍ ଗ୍ୟାସ୍, ସେଇଟା କ'ଣ କରୁଛି? ବାୟୁମଣ୍ଡଳରେ ତାପମାତ୍ରା ବଢ଼ାଇବାରେ ସାହାଯ୍ୟ କରୁଛି, ହେଲା, ଓ ଅଙ୍ଗାରକାମ୍ଳ ଗ୍ୟାସ୍କୁ ମଧ୍ୟ ବଢ଼ଉଛି। ଏହା ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ ବିଶେଷ କ୍ଷତିକାରକ। ଏହା କ'ଣ ହେଇଛି? ମନୁଷ୍ୟର ସ୍ୱାସ୍ଥ୍ୟ ପାଇଁ ପୁରା କ୍ଷତିକାରକ ଅଟେ। ବୃକ୍ଷଲତା ଗୁଡ଼ିକ ଏହି ଅଙ୍ଗାରକାମ୍ଳ ଗ୍ରହଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତ କରିଥାନ୍ତି। ମାତ୍ର ସମ୍ପ୍ରତି ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ହେଉଛି, ତାହା ସହଜରେ ଅନୁମେୟ। ବୃକ୍ଷଲତା ଗୁଡ଼ିକ ଏହି ଅଙ୍ଗାରକାମ୍ଳ ଗ୍ରହଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତ କରନ୍ତି। ହେଲେ ଅଙ୍ଗାରକାମ୍ଳ ନିଅନ୍ତି, ସେ କ'ଣ କରନ୍ତି? ଅମ୍ଳଜାନ ପ୍ରଦାନ କରନ୍ତି। ଅମ୍ଳଜାନ ଦ୍ୱାରା କ'ଣ ହୁଏ? ଆମର ପରିବେଶଟି ଶୁଦ୍ଧ ହୋଇଥାଏ। ମାତ୍ର ସମ୍ପ୍ରତି ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦ, ଯଦି ବୃକ୍ଷଲତା ପୁରା କମି କମି ଯିବ, ଏ ପୃଥିବୀ ପୃଷ୍ଠରେ ଯଦି ବୃକ୍ଷ ସଂଖ୍ୟା କମି କମି ଯିବ, ମାନବ ସଂଖ୍ୟା ବଢ଼ି ମଣିଷ ସଂଖ୍ୟା ବଢ଼ି ବଢ଼ିଯିବ ଆଉ କଳକାରଖାନା ବଢ଼ି ବଢ଼ିଯିବ ଆଉ କ'ଣ ପ୍ରାଣୀ ସଂଖ୍ୟା ବଢ଼ି ବଢ଼ିଯିବ, ତାହେଲେ ଆମେ ନିଶ୍ଚୟ ଦିନେ ନା ଦିନେ ଏଇ ବିପତ୍ତିର ସମ୍ମୁଖୀନ ହେବା। ବୃକ୍ଷଲତା ମୃତ୍ତିକା ସଂରକ୍ଷଣରେ ମଧ୍ୟ ସାହାଯ୍ୟ କରିଥାନ୍ତି। ସେମାନେ ଭୂମି ଭିତରେ ଚେର ଲମ୍ବାଇ ଓ ଉପରେ ଡାଳପତ୍ର ଢାଙ୍କି ବର୍ଷା ଓ ଜଳସ୍ରୋତକୁ ମୃତ୍ତିକାକୁ ରକ୍ଷା କରନ୍ତି। କ'ଣ କରନ୍ତି? ବୃକ୍ଷଲତା ମୃତ୍ତିକା ସଂରକ୍ଷଣରେ ମଧ୍ୟ ସାହାଯ୍ୟ କରିଥାନ୍ତି। ମୃତ୍ତିକା ସଂରକ୍ଷଣ କିପରି କରନ୍ତି? ଯେହେତୁ ବୃକ୍ଷର ଚେର ମାଟିକୁ ଜାବୁଡ଼ି ଧରିଥାଏ, ସେମାନେ ଭୂମି ଭିତରେ ଚେର ଲମ୍ବେଇ ଉପରେ ତାର ଡାଳପତ୍ର ଢାଙ୍କି ବର୍ଷା ଓ ଜଳସ୍ରୋତକୁ ମୃତ୍ତିକାକୁ ରକ୍ଷା କରନ୍ତି। ଯେହେତୁ ମାଟିରେ ସେମାନେ ଚାରିଆଡ଼େ ବିଖରିତ ହେଇ କ'ଣ କରନ୍ତି? ମାଟିକୁ ଜାବୁଡ଼ି ଧରିଥାନ୍ତି ଓ ସେ ମାଟି ଜାବୁଡ଼ି ଧରିବା ଦ୍ୱାରା ମାଟିରେ ବର୍ଷା ପାଣି ପଡ଼ିଲେ ତାହା ପାଣି କ'ଣ ହୁଏ? ଫ୍ଲୋ ହୁଏ, ମାନେ ମାଟି ଗୁଡ଼ିକ ଧୋଇ ହୋଇଯାଏ ନାହିଁ। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ, ସେଠାରେ ସହଜରେ ମାଟି ଧୋଇ ହୋଇଯାଏ। ମାତ୍ର ଜଙ୍ଗଲ, ଯେଉଁ ଜାଗାରେ ଜଙ୍ଗଲ ନାହିଁ, ଯଦି ସେ ଜାଗାରେ ବର୍ଷା ହୁଏ, ତାହେଲେ ବର୍ଷାର ପାଣି ସହିତ ମାଟି ଗୁଡ଼ିକ ଧୋଇ ହୋଇ ଚାଲିଯାଏ। ସେହି ଭୂମି ଶୁଷ୍କ, ଟାଙ୍ଗରା ଓ ଅନୁର୍ବର ହୋଇପଡ଼େ। ସେ ଭୂମି ଗୁଡ଼ିକ କ'ଣ ହୋଇଯାଏ? ଶୁଷ୍କ। ଶୁଷ୍କ ମାନେ ପୁରା ଶୁଖିଲା ହେଇଯାଏ। ଟାଙ୍ଗରା ମାନେ ଯେଉଁ ଭୂମିରେ ବିଲକୁଲ ଗଛ ଉଠେ ନାହିଁ ଓ ଅନୁର୍ବର ହୋଇପଡ଼େ। ଉର୍ବରହୀନ ମାନେ ଯେଉଁଟା ଫର୍ଟିଲାଇଜେସନ୍ ମାନେ ବୁଝିପାରୁଥିବ, ଫର୍ଟିଲାଇଜ୍ ଲ୍ୟାଣ୍ଡ କେମିତି, ଯଦି ସେ ଜାଗାରେ ଅନୁର୍ବର ହେଇଯାଏ, ମାନେ ଉର୍ବର ହୁଏନି କି ଗଛ ଉଠେନି କି କୌଣସି ପ୍ରକାର ଫସଲ ସେଠି ତିଆରି ହୁଏନି। ଚିଲଡ୍ରେନ୍, ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଏଇ ଯେଉଁ ଚାପ୍ଟର ଅବଶିଷ୍ଟାଂଶ ପଢ଼େଇବି। ଧନ୍ୟବାଦ।